ବାର୍ତ୍ତାଟିଏ ମୁଁ ଘେନି ଆସିଛି। ପ୍ରଭୁଙ୍କୁ ନିବେଦନ କରୁଛି, ପ୍ରାର୍ଥନା କରୁଛି। ଶୀର୍ଷକ ହେଉଛି ଶୁଣ ଆର୍ତ୍ତନାଦ। ବିତିଲା ଶୀତରେ ମାର୍ଗଶିର ମାସ, ପୌଷ ହେଲା ଆଗମନ। ପଡ଼ିବ କାକର ଅତି ଭୟଙ୍କର, ବୃଦ୍ଧଜନ ଚିନ୍ତାମଗ୍ନ। ରାତ୍ରେ ନିଦ୍ରା ନାହିଁ, ହା କୃଷ୍ଣ ହା ରାମ, ଜଗନ୍ନାଥ ଶୁଭେ ନାମ। ଶୀତର ଲହରୀ ଆସୁଅଛି ମାଡ଼ି, ବୁଢ଼ା କରେ ଆର୍ତ୍ତନାଦ, ଜଗନ୍ନାଥ ଶୁଭେ ନାଦ। ସୂର୍ଯ୍ୟ ଆରାଧନା କରିବା ସକାଳେ, ବୃଦ୍ଧ ହୁଏ ତର ତର। ମହତ ଜାଣିଛି ସୂର୍ଯ୍ୟର ତର୍ପଣ, ମୁହୂର୍ତ୍ତ ଶୁଭ ମୃତ୍ୟୁର। ଉତ୍ତରାୟଣ ଯେ ହେବେ ଦିବାକର, ମକର ସଂକ୍ରାନ୍ତି ଦିନ। ଶୁଭ କର୍ମ ହୁଏ ବିଭାବ୍ରତ ଘର, ହୁଏ ଧର୍ମ ଅନୁଷ୍ଠାନ। ଶୀତ କରି ଅତି ମନ ବିଚଳିତ, ବୃଦ୍ଧ ହୁଏ ଜ୍ଞାନ ଶୂନ୍ୟ। ଦୂର କର ଶୀତ ଅନାଦି ଅନନ୍ତ, ଦୂର କର ଶୀତ ଅନାଦି ଅନନ୍ତ। ବୈକୁଣ୍ଠରେ ଦିଅ ସ୍ଥାନ। ପୌଷ ମାସ ଶୀତ ହାଡ଼ ଭାଙ୍ଗି ଦିଏ, କରୁଣା କର କାଳିଆ। ବୃଦ୍ଧ କାଳ ହେଲା ମାଂସ ଝୁଲି ଗଲା, ଶୀତ ଲହରୀ ଅଡ଼ୁଆ। କରିବି କିପରି ସୂର୍ଯ୍ୟଙ୍କ ତର୍ପଣ, କୁହୁଡ଼ି ଢାକିଛି ସାରା। ଶୀତୁଆ ପବନ ବହୁଛି ତାଳରେ, ଶରୀର କମ୍ପୁଛି ପରା। ଅନ୍ଧାର ଦିଶୁଛି ଚତୁର୍ଦିଗ ପ୍ରଭୁ, ବାଟ ଦିଅ ଦୟା କରି। ଏ ଭରସା ରଖିଛି ଚକା ନୟନରେ, ଚରଣେ ତାଙ୍କ ଗୁହାରି।